1985 ମସିହାରେ ମୁଁ ଟିଉସନ୍ ଡ୍ୟୁଟି ସାରିକିରି ଟିଉସନ୍ କଲି। ଟିଉସନ୍ରୁ ଫେରିଲା ବେଳେ ଶହୀଦନଗର ଅଞ୍ଚଳରେ ଗୋଟେ ମୁସଲମାନ ଶବ, ଚାଚା ଜଣେ ଥିଲେ ଟ୍ରଲି ପୁଲର, ତାଙ୍କୁ ସବୁ କେହି ଛୁଁ ନଥିଲେ। ସେଇ ଜିନିଷଟା ମୋ ସାମ୍ନାକୁ ଆସିଥିଲା। ମୁଁ କିଛି ଲୋକମାନଙ୍କୁ ଡାକି, ନାଇଁ ସେଇ ପାଖାପାଖି ଲୋକଙ୍କୁ ଡାକିକିରି, ସେଇଠି ଗୋଟେ ଥିଲା ଆପଣଙ୍କର ପଣ୍ଡା ପାର୍କ ବସ୍ତି ଥିଲା, ସେଠି ଏଇ ହରେକୃଷ୍ଣ ବସ୍ତି ବୋଧେ, ସେଇଠୁ ତାଙ୍କୁ ଡାକିକିରି ଏକାଠି କରି ସେ ପିଲାମାନଙ୍କୁ, କାରଣ ମୁଁ ସେ ସ୍ଲମ୍ରେ ଟିଉସନ୍ କରୁଥିଲି, ମୋତେ ଟିଉସନ୍ ସାର୍ ବୋଲି ଜାଣିଛନ୍ତି। ତେଣୁ ଆସିଲେ ଆମେ ତାକୁ ନେଇକିରି ସତ୍ୟନଗର ଶ୍ମଶାନରେ ପୋଡ଼ି ଦେଇଥିଲୁ। ସେତେବେଳେ ଧାରଣା ନଥିଲା ଯେ ଜଣେ ମୁସଲମାନ ଲୋକଙ୍କୁ ପୋଡ଼ାଯାଏନି, ତେଣୁ ଆମେ ତାକୁ ପୋଡ଼ିଦେଲୁ। ପୋଡ଼ିଦେଲା ପରେ ତାପରେ ସେ ଜିନିଷ ଯେତେବେଳେ ଆସିଲା କ'ଣ କରିବୁ ଆମେ ତ ଜାଣି ମନେ ନାହିଁ। ସେଇଟା ଥିଲା ମୋର ଷ୍ଟାର୍ଟିଂ 1985ରୁ। ଆମେ ଗୋଟେ ଯୌଥ ପରିବାର ଭଳିଆ ସମସ୍ତେ ମିଳିତ ଉଦ୍ୟମରେ କାମ କରୁଛୁ। ଆପଣ ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ କ'ଣ ଆବେଦନ କରିବେ, କ'ଣ ମାନେ ଆଗକୁ ଏଇ ସଂସ୍ଥାକୁ ଯଦି ଆଗକୁ ବଢ଼େଇବାକୁ ଚାହିଁବେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ ଲୋଡ଼ୁଛନ୍ତି? ମାନେ ଗଭର୍ଣ୍ଣମେଣ୍ଟ ତ ଚାହିଁଲେ ଆମେ ଚାହୁଁଛୁ ଏ ଗଭର୍ଣ୍ଣମେଣ୍ଟ ଏଇଟାକୁ ଟେକଅପ୍ କରିକିରି କରନ୍ତୁ। ଏଇଟା କଲେ ଆପଣଙ୍କର ସବୁ ଜିଲ୍ଲାରେ ଏମିତି ଗୋଟେ ଗୋଟେ ସେଣ୍ଟର କରାଯାଉ, ଯେଉଁ ଜିଲ୍ଲାରେ ଅଛି, ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ବ୍ଲକ୍ ଅଛି କି ପଞ୍ଚାୟତ ଅଛି, ଯେଉଁଠି ନିଡ଼ି ଏରିଆ ଅଛି, ସେ ଏରିଆରେ ସବୁ ଆପଣଙ୍କର ଲୋକମାନେ ପାଇପାରିବେ। ସବୁ ଜିଲ୍ଲାରେ ଯଦି ଗୋଟେ ଗୋଟେ ସେଣ୍ଟର ଏମିତି କରିଦିଆଯାଏ, ପ୍ରଚୁର ପରିମାଣରେ ଜିନିଷ ମିଳିବ ଗୋଟେ, ତେଣୁ ଯେଉଁଗୁଡ଼ାକି ବହୁତ ଲୋକଙ୍କର ଆବଶ୍ୟକତା ମେଣ୍ଟିପାରିବ। ଏଇଟା ଗୋଟେ ସାରା ଓଡ଼ିଶାରେ ଏଇଟା ଗୋଟେ ଭଲ ରକମର ଷ୍ଟେପ୍ ନେଇ କରିବାର ଆବଶ୍ୟକ ଅଛି। ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟେଡ଼ ହେଲେ ନିଶ୍ଚିତ ହୋଇପାରିବ, ବହୁତ ସହଯୋଗ ମିଳିବ। ତ ଆପଣ ବର୍ତ୍ତମାନ ସମୟରେ ଶବଦାହ ପାଇଁ ମଧ୍ୟ ବହୁତ ଜଣାଶୁଣା, ଆପଣ କହିପାରିବେ, ଆକଳନ କରିପାରିବେ କେତେ ଶବ ପୁଣି ଆପଣ ଏମିତି ଦାହ କରିସାରିବେଣି? ଦେଖନ୍ତୁ, ଶବ ଆପଣଙ୍କର ଦାହ କଲେ ତା'ର ହିସାବ ରଖାଯାଏ ନାହିଁ, ଆମେ ଯାହା ଶୁଣିଛୁ ସେଇଟା ଗୋଟେ କଥା। 1985 ମସିହାରେ ମୁଁ ଟିଉସନ୍ ଡ୍ୟୁଟି ସାରିକିରି ଟିଉସନ୍ କଲି। ଟିଉସନ୍ରୁ ଫେରିଲା ବେଳେ ଶହୀଦନଗର ଅଞ୍ଚଳରେ ଗୋଟେ ମୁସଲମାନ ଶବ, ଚାଚା ଜଣେ ଥିଲେ ଟ୍ରଲି ପୁଲର, ତାଙ୍କୁ ସବୁ କେହି ଛୁଁ ନଥିଲେ। ସେଇ ଜିନିଷଟା ମୋ ସାମ୍ନାକୁ ଆସିଥିଲା। ମୁଁ କିଛି ଲୋକମାନଙ୍କୁ ଡାକି, ନାଇଁ ସେଇ ପାଖାପାଖି ଲୋକଙ୍କୁ ଡାକିକିରି, ସେଇଠି ଗୋଟେ ଥିଲା ଆପଣଙ୍କର ପଣ୍ଡା ପାର୍କ ବସ୍ତି ଥିଲା, ସେଠି ଏଇ ହରେକୃଷ୍ଣ ବସ୍ତି ବୋଧେ, ସେଇଠୁ ତାଙ୍କୁ ଡାକିକିରି ଏକାଠି କରି ସେ ପିଲାମାନଙ୍କୁ, କାରଣ ମୁଁ ସେ ସ୍ଲମ୍ରେ ଟିଉସନ୍ କରୁଥିଲି, ମୋତେ ଟିଉସନ୍ ସାର୍ ବୋଲି ଜାଣିଛନ୍ତି। ତେଣୁ ଆସିଲେ ଆମେ ତାକୁ ନେଇକିରି ସତ୍ୟନଗର ଶ୍ମଶାନରେ ପୋଡ଼ି ଦେଇଥିଲୁ। ସେତେବେଳେ ଧାରଣା ନଥିଲା ଯେ ଜଣେ ମୁସଲମାନ ଲୋକଙ୍କୁ ପୋଡ଼ାଯାଏନି, ତେଣୁ ଆମେ ତାକୁ ପୋଡ଼ିଦେଲୁ। ପୋଡ଼ିଦେଲା ପରେ ତାପରେ ସେ ଜିନିଷ ଯେତେବେଳେ ଆସିଲା କ'ଣ କରିବୁ ଆମେ ତ ଜାଣି ମନେ ନାହିଁ। ସେଇଟା ଥିଲା ମୋର ଷ୍ଟାର୍ଟିଂ 1985ରୁ, ଏବେ ସୁଦ୍ଧା ବି ମଧ୍ୟ ଚାଲିଛି। ଏବେ ବିଭିନ୍ନ ବ୍ୟକ୍ତିଙ୍କୁ ଆପଣ ଏପରି ଭାବେ ସାହାଯ୍ୟ କରିଛନ୍ତି, ସେମାନଙ୍କ ପରିବାରଙ୍କ ଠାରୁ ମଧ୍ୟ ବିଭିନ୍ନ ପ୍ରକାର ଆଶୀର୍ବାଦ ତ ଆପଣ ବହୁତ ସମୟରେ ପାଉଛନ୍ତି। ନିହାତି ଆମେ ଆଶା କରିବୁ ଏଭଳି ଯୋଜନାକୁ ସରକାର କିଛି ମାନ୍ୟତା ଦିଅନ୍ତୁ, ଆଉ ସରକାର ଏଇ ଏଇ ଯୋଜନାକୁ ଆହୁରି ଆଗକୁ ବଢ଼ାନ୍ତୁ। ଏମିତି ପ୍ରତିଟି ଜିଲ୍ଲାରେ ଗୋଟେ ଗୋଟେ କେନ୍ଦ୍ର ମଧ୍ୟ ଖୋଲିଲେ ପ୍ରତ୍ୟେକଟି ବ୍ୟକ୍ତି, ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ ମିଳିବ। ଆମେ ଗଗନ ବାବୁଙ୍କର ଏହି ନିବେଦନକୁ ମଧ୍ୟ ସମାଜରେ ପହଞ୍ଚାଇବାକୁ ଚାହୁଁଛୁ ଯେ ଯେଉଁ ବ୍ୟକ୍ତିମାନେ ତାଙ୍କର ବସ୍ତ୍ର ବ୍ୟବହାର କରୁଛନ୍ତି ପରବର୍ତ୍ତୀ ସମୟରେ ତାକୁ ଫୋପାଡ଼ି ଦେଉଛନ୍ତି, ସେମାନେ ତାକୁ ଫୋପାଡ଼ି ନ ଦେଇକି ଗଗନ ବିହାରୀ ବାବୁଙ୍କ ସହିତ ଆସିକି ତାଙ୍କ ପାଖରେ ଏଇଟା ଦେଇଦିଅନ୍ତୁ। ସେ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ବ୍ୟବହାର ଉପଯୋଗ ବନାଇ ସେ ଯେଉଁମାନଙ୍କର ଦରକାର ସେମାନଙ୍କ ପାଖରେ ପହଞ୍ଚାଇବେ, ଆଉ ଦେଖିବା ଏ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଯଦି ଆଗକୁ କିଛି ପଦକ୍ଷେପ ନେଇପାରୁଛି ତାହେଲେ ବହୁତ ସୁଫଳ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।